ନିଷ୍ଠା ଓ ଆତ୍ମଶ୍ରଦ୍ଧାର ପ୍ରତୀକ। ଏକଲବ୍ୟ ଥିଲେ ଏକ ନିଷ୍ପୃତ ଜନଜାତି ଘରର ଛୁଆ, କିନ୍ତୁ ସେ ଚାହୁଁଥିଲେ ବଡ଼ ଧନୁର୍ଦ୍ଧର ହେବାକୁ। ତାଙ୍କ ଆଦର୍ଶ ଥିଲେ ଦ୍ରୋଣାଚାର୍ଯ୍ୟ, କିନ୍ତୁ ଦ୍ରୋଣ ସ୍ପଷ୍ଟ କହିଦେଲେ, ମୁଁ ରାଜପୁତ୍ରଙ୍କୁ ଶିଖାଏ, ତୁମେ ମୋର ଶିଷ୍ୟ ହେବାର ଯୋଗ୍ୟ ନୁହଁ। ଏହି ଅପମାନରେ ଏକଲବ୍ୟ ହତାଶ ହେଲେ ନାହିଁ। ସେ ଜଙ୍ଗଲରେ ଯାଇ ଦ୍ରୋଣଙ୍କର ଏକ ମାଟିର ମୂର୍ତ୍ତି ତିଆରି କଲେ ଓ ତାଙ୍କୁ ମନର ଗୁରୁ ଭାବରେ ସ୍ୱୀକାର କଲେ। ସେ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଅଭ୍ୟାସ କରୁଥିଲେ। ଏକଲବ୍ୟଙ୍କର ନିଷ୍ଠା ଏତେ ବିଶାଳ ଥିଲା ଯେ ଶୀଘ୍ର ହିଁ ସେ ଶ୍ରେଷ୍ଠ ଧନୁର୍ବିଦ୍ୟା ଜାଣିଗଲେ। ଏକଦିନ ଦ୍ରୋଣ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ଜାଣିଲେ ଏକଲବ୍ୟ ତାଙ୍କ ଗୁରୁ ମାନି ବେପରୁଆ ଶ୍ରଦ୍ଧା ସହ ଶିଖିଛନ୍ତି। ଦ୍ରୋଣ ତାଙ୍କୁ ଗୁରୁ ଦକ୍ଷିଣା ଚାହିଁଲେ। ତୁମର ଡାହାଣ ଆଙ୍ଗୁଠି। ଏକଲବ୍ୟ ମୁସ୍କୁରାଇ ଦେଲେ, ଶିର କାଟିଦେଲେ ଓ ଅଙ୍ଗୁଠି ଦାନ କରିଦେଲେ, ବିନା ପ୍ରଶ୍ନ, ବିନା ଦେଖଣାରେ। ଏଥିରୁ ଆମେ ଶିକ୍ଷା ଲାଭ କଲେ, ଯିଏ ପ୍ରକୃତ ନିଷ୍ଠା, ଆତ୍ମଶ୍ରଦ୍ଧା ଓ ସ୍ୱ ଅନୁଶାସନରେ ବିଶ୍ୱାସ କରେ, ସେ ଶ୍ରେଷ୍ଠତା ପାଇଁ ଜନ୍ମ ନେଇଥାଏ। ଏକଲବ୍ୟ ଆମକୁ ଶିଖାଏ, ସମ୍ମାନ ମିଳୁ କି ନ ମିଳୁ, ଶ୍ରଦ୍ଧା, ସମର୍ପଣ ହେଉଛି ସଫଳତାର ପଥ।